ନିର୍ମାଣାଧୀନ ଏକ ଘରର ବାରଣ୍ଡାରେ ଚାଲିଛି ପାଠପଢ଼ା। ଗୋଟିଏ ଜାଗାରେ ଏକାଠି ବସି ପଢୁଛନ୍ତି ପ୍ରଥମରୁ ଦଶମ ଶ୍ରେଣୀର ପିଲା। କୋରୋନା କଟକଣା କାରଣରୁ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ଖୋଲି ନଥିବା ବେଳେ ଏଠାରେ କିନ୍ତୁ ଦେଖିବାକୁ ମିଳିଛି ଏଭଳି ଏକ ଭିନ୍ନ ଦୃଶ୍ୟ। ଉପାନ୍ତ ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ଭଳି ଅଳ୍ପ ବିକଶିତ ବ୍ଲକର କର୍ଚ୍ଚାମାଳ ଗାଁରେ ନିଜର ବ୍ୟକ୍ତିଗତ ଆଗ୍ରହରେ ପିଲାଙ୍କୁ ମାଗଣାରେ ପଢ଼ାଇବାର ଦାୟିତ୍ୱ ନେଇ ଚର୍ଚ୍ଚାକୁ ଆସିଛନ୍ତି ଏହି ଗାଁର ଆଦିବାସୀ ଯୁବକ ଦେବେନ୍ଦ୍ର ସମରଥ। ଦେବେନ୍ଦ୍ର ପେଶାରେ ଜଣେ ଅବକାରୀ କନେଷ୍ଟବଳ ହେଲେ ନିଶା କିନ୍ତୁ ତାଙ୍କର ଶିକ୍ଷାଦାନ। ଦେବେନ୍ଦ୍ର କହିଛନ୍ତି ସେ ଶିକ୍ଷକ ତାଲିମ ନେଇଛନ୍ତି। ପିଲାଙ୍କୁ ବୁଲୁଥିବାର ଦେଖି ସେ ନିଜର ଅଭିଜ୍ଞତା କାମରେ ଲଗାଇବା ପାଇଁ ଏଭଳି ପ୍ରୟାସ ନେଇଛନ୍ତି। ଗ୍ରାମବାସୀ ସହଯୋଗ କରିବାରୁ ପିଲାଙ୍କୁ ପଢ଼ାଇବାରେ ସଫଳ ହୋଇଛି ବୋଲି ସେ କହିଥିବାବେଳେ ଏଠାରେ ଦେବେନ୍ଦ୍ର ଭାଇନା ଆମକୁ ବହୁତ ଭଲ ପଢ଼ାଉଥିବା କହିଛନ୍ତି ଦୁଇଜଣ ଛାତ୍ରଛାତ୍ରୀ। ଆଉ ଗାଁ ଗହଳିରେ ତ ଏମିତିକି ବହୁତ ଅସୁବିଧା ଯେ ଅନଲାଇନ୍ କ୍ଲାସ୍ ବି କରୁଥିଲେ ସିନା କରିପାରୁନଥିଲେ ଆମର ଗାଁ ଗହଳିର ପିଲାମାନେ, ଯେହେତୁ ମୋବାଇଲ୍ କିଣିବାର ସାମର୍ଥ୍ୟ ନଥିଲା। ଆଉ ସହରାଞ୍ଚଳ ସେମାନଙ୍କ ବାବା ମାଙ୍କର ଫାଉଣ୍ଡେସନ୍ ଥିଲା ସମୟରେ ଥିଲା ବୋଲି ସେମାନେ କରିପାରୁଥିଲେ। ଆଉ ସେଥିପାଇଁ ମୁଁ ଚିନ୍ତା କଲି ଯେ ଗୋଟେ ମାଗଣା ଶିକ୍ଷା କେନ୍ଦ୍ର ମୁଁ କରିବି ବୋଲିକି। ଏଇ ଯେଉଁ ଚାକିରି କ୍ଷେତ୍ରରେ ବହୁତ ଅସୁବିଧା ହୁଏ ଆମର ଟାଇମ୍ଟିଏ ପାଇବା ପାଇଁ, ଯେହେତୁ କାକି ବର୍ଦ୍ଦିଟା, ତେଣୁକରି ମୁଁ କିଛି ସମୟ ଯାହା ସମୟ ମୋତେ ମିଳୁଛି ସେହି ସମୟ ମୁଁ ଟ୍ୟୁସନ୍କୁ ଯାଇକି ଶିକ୍ଷାଦାନ କରୁଅଛି। ଆମେ ଯେପରିକି ଅସୁବିଧାର ସମ୍ମୁଖୀନ ଥିଲୁ ଯେ କରୋନା ପରିସ୍ଥିତି, ଆମେ ସ୍କୁଲ ବିଦ୍ୟାଳୟ ସବୁ ବନ୍ଦ ରହିଥିଲା, ତେଣୁ ଆମକୁ ଅସୁବିଧା ଲାଗୁଥିଲା, ବହୁତ ଟେନସନ୍ ଲାଗୁଥିଲା ଯେ ଆମେ ବର୍ଷକର ପାଠ କିପରି ଆମେ ଶେଷ କରିବୁ। ତେଣୁ ଭାଇନା ଜାଣିଲେ ଯେ ଏପରି ସବୁ ଅସୁବିଧା ହେଉଛନ୍ତି ବୋଲିକରି ଭାଇନା ଆମକୁ ଗୋଟେ ବର୍ଷର ପାଠକୁ 2 ମାସରେ ଶେଷ କରିଦେଇଛନ୍ତି। ତେଣୁ ଆମକୁ ଆଉ କିଛି ଡର ଲାଗୁନାହିଁ, ଆମେ ବହୁତ ଖୁସିରେ ଅଛୁ ଭାଇନା, ବହୁତ ବଢ଼ିଆ ପଢ଼ାଉଛନ୍ତି ଭାଇନା। କରୋନା କଟକଣାକୁ ମାନି ଏଠାରେ ଦିଆଯାଉଛି ଶିକ୍ଷା। ସମସ୍ତେ ମୁହଁରେ ମାସ୍କ ପରିଧାନ କରିବା ସହିତ ପାଳନ କରୁଛନ୍ତି ହାତ ଧୁଆ ଅଭ୍ୟାସ। ଶ୍ରେଣୀ ବାହାରେ ପାଣି ଓ ସାବୁନ ରଖାଯାଉଥିବା ବେଳେ ସମସ୍ତଙ୍କୁ ଦିଆଯାଉଛି ସାନିଟାଇଜର। ସେଥିପାଇଁ ଆବଶ୍ୟକୀୟ ଅର୍ଥ ଦେବେନ୍ଦ୍ର ନିଜ ପକେଟ୍ରୁ ଭରୁଛନ୍ତି। ଅବକାରୀ ବିଭାଗ ଭଳି ଦାୟିତ୍ୱ ସମ୍ପନ୍ନ ବିଭାଗରେ କାମ କରିବା ସହିତ ଦେବେନ୍ଦ୍ର ସମୟ ବାହାର କରି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଥିବାରୁ ପ୍ରଶଂସା କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଦେବେନ୍ଦ୍ର 2 ମାସ ମଧ୍ୟରେ ବର୍ଷକର ପାଠ ପଢ଼ାଇ ଦେଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଦେବେନ୍ଦ୍ର ବାବୁକେ ଆମର ପିଲାମାନଙ୍କେ ବାବୁ ପାଠଶାଠ ପଢ଼ାଇକରି ଅସ୍କୁଶି କରଲା, ତେବେ ଦେବେନ୍ଦ୍ର ବାବୁକୁ ମିଶା ଭଗବାନ ମଙ୍ଗଳ କର, ଅସ୍କୁଶ କର ବୋଲିକି ମୁଇଁ ବୋଲିବି ତ ବାବୁ। ଆର୍ କାଇଁ ବୋଲିବି ତା ବାବୁ, ଭଗବାନ ମଙ୍ଗଳ କର ଦେବେନ୍ଦ୍ର ବାବୁକେ। ଦେବେନ୍ଦ୍ର ବାବୁ ଯେଉଁ କଣ୍ଟ୍ରାକ୍ଚୁଆଲ ଚାକିରି କରୁଛି, ଅଳ୍ପ ଦରମା ପାଉଛି, ତଥାପି ସେ ପିଲାମାନଙ୍କର ଯେଉଁ ଜିନିଷ ଦରକାର ପଡ଼ୁଛି, ମାନେ ବ୍ଲାକବୋର୍ଡ଼, ଚକ୍, ଡଷ୍ଟର୍, ସେ ନିଜେ କିଣି ଆଣୁଛି। ପୁଣି ଯେଉଁ ପିଲାମାନଙ୍କୁ ଖାତା ପେନ୍ ନଥିବ, ସେ ଖାତା ପେନ୍ ମଧ୍ୟ ସେ ନିଜେ କିଣିକରି ଦେଉଛି। ତ ଆହୁରି ଯେଉଁ ଜିନିଷ ଦରକାର ହେଉଛି ପିଲାମାନଙ୍କୁ, ସବୁ ଜିନିଷ ବି ସେ ଯୋଗାଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ତାର ଭବିଷ୍ୟତ ଉଜ୍ଜଳମୟ ହେଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ନିଜର ଶ୍ରମ, ସମୟ ଓ ଅର୍ଥ ବିନିଯୋଗ କରି ପଛୁଆ ଅଞ୍ଚଳରେ ଶିକ୍ଷାର ଆଲୋକ ପହଞ୍ଚାଉଥିବା ଦେବେନ୍ଦ୍ରଙ୍କ ପାଇଁ ଏବେ ଛୁଟିଛି ପ୍ରଶଂସାର ଛୁଅ। ନବରଙ୍ଗପୁରରୁ କ୍ୟାମେରା ପର୍ସନ୍ ବିକାଶଙ୍କ ସହିତ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।